ଯେଉଁ ବିଭାଗ ଗୁଡ଼ିକ ଦିଆଯାଇଛି ଭାରତୀୟ ଜନତା ପାର୍ଟିକି, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନଙ୍କୁ ଯେଉଁ ଉତ୍ତରଦାୟିତ୍ୱ ସରକାର ହିସାବରେ ଯେଉଁ ଜନସାଧାରଣ ମ୍ୟାଣ୍ଡେଟ୍ ଦେଇଛନ୍ତି ସେ କାମ କରନ୍ତୁ, ଯେଉଁଟାକି ନିନ୍ଦିତା ଓଡ଼ିଶା ହେବ ନାହିଁ। ନବୀନ ପଟ୍ଟନାୟକ ଗୋଟିଏ ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଟଙ୍କିକିଆ ଚାଉଳ ଇମ୍ପ୍ଲିମେଣ୍ଟ କଲେ, ଓ ଟଙ୍କିକିଆ ଚାଉଳ ପରେ ତାପରେ ସାଧାରଣ ମାଗଣା ଚାଉଳ ଇମ୍ପ୍ଲିମେଣ୍ଟ ହେଲା। ଏବେ ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲେ ମୋଦି ଚାଉଳ ମାଗଣା ଦିଆହେଉଛି, ସେ କାହିଁକି ପହଞ୍ଚିଲାନି? ଗୋଟିଏ କଥା କହିବି ଆପଣଙ୍କୁ, ଭାରତୀୟ ଜନତା ପାର୍ଟି ନୂଆ ଯେହେତୁ ସରକାରକୁ ଆସିଛନ୍ତି, ନୂତନ ଭାବେ ତାଙ୍କର ବହୁତ ସାଂସଦ ଏବଂ ଯେଉଁମାନେ ବିଧାୟକମାନେ ଜିତିଛନ୍ତି ସେମାନେ ଉତ୍ସାହିତ ଅଛନ୍ତି, ଉତ୍ଫୁଲ୍ଲିତ ହୋଇଛନ୍ତି ଏବଂ ଯାହା ପାଉ ତାହା କହିଦେଉଛନ୍ତି। କିନ୍ତୁ ତାଙ୍କମାନଙ୍କ ଜାଣିବା ଦରକାର ଯେ ଆଜି ଗୋଟେ ଓଡ଼ିଶା ନିନ୍ଦିତ ହେଉଛି ଭାରତୀୟ ଜନତା ପାର୍ଟି ଯୋଗୁଁ। ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତା ହଉ ଯାଉ, ଆଦିବାସୀ ଲୋକଙ୍କୁ ଖାଇବାକୁ ଦେଉଛନ୍ତି ଆମ୍ବ ଟାକୁଆ ଯାଉ। ଇଏ ଗୋଟେ କଥା ହେଉଛି ଆମ୍ବ ଟାକୁଆ ଯାଉ ଖାଇକି ଚାଉଳ ବନ୍ଦ କରିଥିବାରୁ, ଯେଉଁ ବିଭାଗ ଗୁଡ଼ିକ ଦିଆଯାଇଛି ଭାରତୀୟ ଜନତା ପାର୍ଟିକି, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନଙ୍କୁ ଯେଉଁ ଉତ୍ତରଦାୟିତ୍ୱ ସରକାର ହିସାବରେ ଯେଉଁ ଜନସାଧାରଣ ମ୍ୟାଣ୍ଡେଟ୍ ଦେଇଛନ୍ତି ସେ କାମ କରନ୍ତୁ, ଯେଉଁଟାକି ନିନ୍ଦିତା ଓଡ଼ିଶା ହେବ ନାହିଁ। ଶୁଣନ୍ତୁ, ସେମିତି କହିବା କାମ ଭିତରେ ଶୁଣନ୍ତୁ, ଖାଦ୍ୟ ସୁରକ୍ଷା ଆଇନରେ ଯେତେବେଳେ ସାରା ଓଡ଼ିଶାରେ ଏବଂ ସାରା ଭାରତରେ କାର୍ଯ୍ୟକାରୀ ହେଲା, ନବୀନ ପଟ୍ଟନାୟକ ଗୋଟିଏ ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଟଙ୍କିକିଆ ଚାଉଳ ଇମ୍ପ୍ଲିମେଣ୍ଟ କଲେ, ଓ ଟଙ୍କିକିଆ ଚାଉଳ ପରେ ତାପରେ ସାଧାରଣ ମାଗଣା ଚାଉଳ ଇମ୍ପ୍ଲିମେଣ୍ଟ ହେଲା। ଏବେ ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲେ ମୋଦି ଚାଉଳ ମାଗଣା ଦିଆହେଉଛି, ସେ କାହିଁକି ପହଞ୍ଚିଲାନି? କାହିଁକି ସେଠି ଯାଇ ଚାଉଳ ପହଞ୍ଚିଲାନି ଯଦ୍ୱାରା ସେମାନେ ଆମ୍ବ ଟାକୁଆ ଯାଉ ଖାଇଲେ? ଏବଂ ତାକୁ ହାସ୍ୟାସ୍ପଦ ଆଉ ଗୋଟେ ମନ୍ତବ୍ୟହୀନ କଥା କହୁଛନ୍ତି, ଯେଉଁଟା ଲୋକମାନଙ୍କ ପାଖରେ ଦୁଃଖ ବେଳେ ତାଙ୍କ ପାଖରେ ସାହା ଭରସା ଏବଂ ତାଙ୍କ ପାଖରେ ନ ଠିଆ ହୋଇକି ଆଜି ପର୍ଯ୍ୟନ୍ତ ତାଙ୍କର ଭାରତୀୟ ଜନତା ପାର୍ଟି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ଯାଇକି ଢୁକିଲେଣି କି? ସେଠି ଲୋକଙ୍କ ପାଖରେ ପହଞ୍ଚିଲେଣି, ସମବେଦନା ଜଣାଇଲେଣି? କଥା ହେଉଛି ଏମିତି ବାହାସ୍ଫୋଟ ମାରିବେ, ସେ ବାହାସ୍ଫୋଟ କିଛି ନାହିଁ। ଏବେ ବି ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଯେମିତି ଆସ୍ଥା ଭରସା ରହିବା କଥା, ଯେମିତି ରହିବା କଥା ସେମିତି ଅଛି। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।